ପଡ଼ିଲା ବଡ଼ ବଡ଼ିଆଙ୍କ ପାଳି। ଅର୍ଚ୍ଚନା ନାଗ ମାମଲାରେ ହାଜର ହେଲେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଫିଲ୍ମ ପ୍ରଡ୍ୟୁସରଙ୍କ ଇଡି ଅଫିସରେ ହୋଇଥିଲା ଥ୍ରିଲର ଏଣ୍ଟ୍ରି। ସମୟ ଅପରାହ୍ନ 2ଟା। ଗାଡ଼ି ଧଳା ଫର୍ଚ୍ୟୁନର। ଗାଡ଼ିରୁ ଓହ୍ଲାଇବା ପୂର୍ବରୁ ବହୁ ସମୟ ବସି ରହିଲେ। ଓହ୍ଲାଇବା ପରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନରେ ବିବ୍ରତ ହୋଇଯାଇଥିଲେ। ନିଜ ଓକିଲଙ୍କ ସହ ଇଡି କାର୍ଯ୍ୟାଳୟକୁ ପଶିଥିଲେ। ଏହାପରେ ଆରମ୍ଭ ହୋଇଥିଲା ପ୍ରଶ୍ନବାଣ। ଏଥିପାଇଁ 20 ପ୍ରଶ୍ନ ପ୍ରସ୍ତୁତ କରି ରଖିଥିଲେ ସ୍ୱତନ୍ତ୍ର ଅଧିକାରୀ। ଅର୍ଚ୍ଚନା ନାଁଙ୍କୁ କେମିତି ଚିହ୍ନିଲେ, ଅର୍ଚ୍ଚନା ନାଁଙ୍କ ସହ କେଉଁଠି ଓ କେତେଥର ଦେଖା ହୋଇଛି, ବ୍ଲାକମେଲର ଶିକାର କିଭଳି ହେଲେ, କିଭଳି ଡିଲ୍ ହୋଇଥିଲା, କାହିଁକି 3 କୋଟି ଟଙ୍କା ମାଗୁଥିଲେ ଅର୍ଚ୍ଚନା, ଅଶ୍ଳୀଳ ଭିଡ଼ିଓ ବାବଦରେ କେବେ ଜାଣିଲ, ପୀଡ଼ିତାଙ୍କୁ କେବେଠୁ ଜାଣିଛନ୍ତି, ଏଭଳି ପ୍ରଶ୍ନର ଉତ୍ତର ଦେଇଥିଲେ ଅକ୍ଷୟ ପରିଜା। ଏହାପରେ ପୂର୍ବରୁ ଇଡି ଅଫିସରେ ଥିଲେ ହୋଟେଲ ବ୍ୟବସାୟୀ ଅମିୟକାନ୍ତ ଦାସ ଓ ଖଗେଶ୍ୱର। 3 ଜଣଙ୍କୁ ଏକାଠି ବସାଇ ମୁହାଁମୁହିଁ ଜେରା ହୋଇଥିଲା। ଅର୍ଚ୍ଚନାଙ୍କ ସହ ଅକ୍ଷୟ ପରିଜା ଓ ଅମିୟଙ୍କ କ'ଣ ସମ୍ପର୍କ, କେତେ ଟଙ୍କା ଓ କେବେ କେବେ ଟଙ୍କା ଦେଇଥିଲେ, ଟଙ୍କା ଦେବା ପଛର କାରଣ କ'ଣ, ଖଗେଶ୍ୱର ପାତ୍ରର ଭୂମିକା କ'ଣ, 3 ଜଣଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଥିଲେ ଇଡି ଅଧିକାରୀ। କିଛି ସତ ଥିଲା ତ ଆଉ କିଛି ମିଛ। ଅର୍ଚ୍ଚନା ନାଁଙ୍କ ନାଁରେ ଅଭିଯୋଗ ଆଣିଥିଲେ ଅକ୍ଷୟ ପରିଜା। ବ୍ଲାକମେଲିଂ କରିଥିବା ନେଇ ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ସେ ଏତଲା ଦେଇଥିଲେ। ଅକ୍ଷୟ ପରିଜା ନିଜ ଏତଲାରେ ଦର୍ଶାଇଥିଲେ ଅର୍ଚ୍ଚନା ଓ ଜଣେ ଯୁବତୀ ତାଙ୍କ ବିରୁଦ୍ଧରେ ଅପରାଧିକ ଷଡ଼ଯନ୍ତ୍ର କରି ମୋଟା ଅଙ୍କର ଟଙ୍କା ଆଦାୟ ଯୋଜନା କରିଥିଲେ। ଅର୍ଚ୍ଚନା ତାଙ୍କୁ 3 କୋଟି ଟଙ୍କା ମାଗୁଥିବା ଅଭିଯୋଗ ହୋଇଥିଲା। ନହେଲେ ଅଶ୍ଳୀଳ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ କରିଦେବାକୁ ଧମକ ଦେଇଥିଲେ ଅର୍ଚ୍ଚନା। ବଲିଉଡ ଅକ୍ଷୟ ପରିଜା କରିଛନ୍ତି ବହୁ ନାମୀ ଦାମୀ ଫିଲ୍ମ। ଅନ୍ୟ କାହାଣୀକୁ ନିଜ ଫିଲ୍ମ ମାଧ୍ୟମରେ ଦେଖାଇଥିଲେ। ଏବେ ନିଜ କାହାଣୀ କୌଣସି ବଲିଉଡ ଫିଲ୍ମଠାରୁ କମ୍ ନୁହେଁ। ଅର୍ଚ୍ଚନା ନାଗଫାସରେ ବ୍ୟବସାୟୀ ଅମିୟକାନ୍ତ ଓ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ଇଡିରେ ହୋଇଛି ଜେରା। ସେହିଭଳି ଭାବରେ ଏହି ଘଟଣାର ମାଷ୍ଟର ମାଇଣ୍ଡ ଖଗେଶ୍ୱରକୁ ନେଇ ଏହି 3 ଜଣଙ୍କୁ ମୁହାଁମୁହିଁ ଜେରା କରୁଛି ଇଡି। ଆଜି ସକାଳୁ ଜଣାଶୁଣା ବ୍ୟବସାୟୀ ଅମିୟକାନ୍ତ ଦାସଙ୍କ ଥିଲା ସରପ୍ରାଇଜ୍ ଆପିୟରାନ୍ସ। ପୂର୍ବରୁ ତାଙ୍କ ନାଁରେ କୌଣସି ଚର୍ଚ୍ଚା ହେଉନଥିବା ବେଳେ ଆଜି ହଠାତ୍ ଅର୍ଚ୍ଚନା ନାଗ ମାମଲାରେ ହୋଇଥିଲା ଏଣ୍ଟ୍ରି। ଅମିୟକାନ୍ତ ଅର୍ଚ୍ଚନାଙ୍କୁ 10 ଲକ୍ଷ ଟଙ୍କା ଦେଇଥିଲେ। ତାଙ୍କୁ ହାଜର ହେବାକୁ ନୋଟିସ୍ ଜାରି କରିଥିଲା ଇଡି। ଜେରାରେ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିବା ସୂଚନା ମିଳିଛି। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମାରାଥନ୍ ଜେରା ହୋଇଥିଲା। ପରେ ଅକ୍ଷୟ ପରିଜା ଓ ଖଗେଶ୍ୱରକୁ ଏକାଠି ବସାଇ ପ୍ରଶ୍ନ କରାଯାଇଥିଲା। ଅର୍ଚ୍ଚନାଙ୍କୁ ଟଙ୍କା ଦେଇଥିବା କଥା ସ୍ୱୀକାର କରିଛନ୍ତି ଅମିୟକାନ୍ତ। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଚିକିତ୍ସା ପାଇଁ ସେ ଚେକ୍ରେ ଟଙ୍କା ଦେଇଥିବା କହିଛନ୍ତି। ସେ ମତେ ମାଗିଦେଲା, ମୁଁ ତାକୁ ଚେକ୍ରେ ପେମେଣ୍ଟ କରିଥିଲି, ତା ହଜବେଣ୍ଡ ମେଡିକାଲରେ ପଡ଼ିଥିଲା ବୋଲି। ମୁଁ ସୋସିଆଲ ୱାର୍କରେ ଏଇ ସାଇଡ଼ରେ ବହୁତ ସୋସିଆଲ ୱାର୍କ ଅଛି, ଆଶୁତୋଷକୁ ଦେଇଥିଲି, ଆକୁ ତାକୁ ଦେଇଥିଲି। ଚେକ୍ରେ ବୋଲି ସେଥିରେ ମାଗିଲେ ମୁଁ ରିପୋର୍ଟ ଦେଇଗଲି ଆଉ, ହଁ ସବୁ ଦେଲି ବା, ମୁଁ ମେଡିକାଲକୁ ତା ହଜବେଣ୍ଡ ପରିଚୟ କିଛି ନାହିଁ। ଅମିୟକାନ୍ତ ହେଉଛନ୍ତି ଭୁବନେଶ୍ୱର ସହିନଗରରେ ନିର୍ମାଣାଧୀନ ଏକ ତାରକା ହୋଟେଲ ମାଲିକ। ସେ କାହିଁକି ଅର୍ଚ୍ଚନାଙ୍କ ସମ୍ପର୍କରେ ଆସିଲେ ଆଉ ଏତେ ଗୁଡ଼ିଏ ଟଙ୍କା ଦେଇଥିଲେ, ତାକୁ ନେଇ ଚର୍ଚ୍ଚା। ଅମିୟକାନ୍ତଙ୍କ ପରେ ଏବେ ଇଡିରେ ଆଉ କାହାର ସରପ୍ରାଇଜ୍ ଏଣ୍ଟ୍ରି। 27 ତାରିଖ ଭିତରେ 15 ଜଣଙ୍କୁ ଇଡିରେ ହାଜର ହେବାକୁ ସମନ ଯାଇଛି। ସେହି ବ୍ୟକ୍ତିଙ୍କ ମଧ୍ୟରେ ପଶିଲା ଛଙ୍କା। ଆସନ୍ତାକାଲି ଖଣ୍ଡଗିରି ଥାନାରେ ଏତଲା ଦେଇଥିବା ଯୁବତୀ ଶ୍ରଦ୍ଧାଞ୍ଜଳି ଇଡିରେ ହାଜର ହେବେ। ସେହି ଯୁବତୀଙ୍କ ବୟାନକୁ ଅପେକ୍ଷା। ଅମିୟ, ଅକ୍ଷୟ ଓ ଖଗେଶ୍ୱରଙ୍କୁ ମୁହାଁମୁହିଁ ଜେରା କରିବା ସମୟରେ ଅର୍ଚ୍ଚନା ହନିଟ୍ରାପ୍ ଓ ବ୍ଲାକମେଲ୍ ସିଣ୍ଡିକେଟ୍ର ଅନେକ ତଥ୍ୟ ପଦାକୁ ଆସିଛି ବୋଲି ସୂଚନା ମିଳୁଛି। ଭିଡ଼ିଓଗ୍ରାଫର ଶ୍ରୀକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।